ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ପୁସ୍ତକର ଗଣିତ ନବମ ଅଧ୍ୟାୟ କାର୍ଯ୍ୟଫର୍ଦ୍ଦ 9 ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତିରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଅଛି ତାର ଆନ୍ସର୍ କରିବା। ଆମର ଶିକ୍ଷଣ ଫଳାଫଳ ଦେଇଛି କ'ଣ? ତ୍ରିମାତ୍ରିକ ବସ୍ତୁର ଧାର, ଶୀର୍ଷ ଓ ପାର୍ଶ୍ୱକୁ ଉଦାହରଣ ଦେଇ ବର୍ଣ୍ଣନା କରିବେ। ତ୍ରିମାତ୍ରିକ ବସ୍ତୁ କହିଲେ କ'ଣ ଜାଣିଛ? ଆମ ଯେଉଁ ଯେମିତି ଜ୍ୟାମିତି ବାକ୍ସ ହେଲା, ଲୁଡ଼ୁ ଗୋଟି ହେଲା, ବଲ୍ ହେଲା, କୋନ୍ ହେଲା। ତାହେଲେ ଆମେ ଚାଲ ଆମର ପ୍ରଶ୍ନ ଗୁଡ଼ିକ କରିବା। ନମ୍ବର 1 କ ଠାରୁ ଚ ପର୍ଯ୍ୟନ୍ତ ଅଛି। କ ନମ୍ବର ପ୍ରଶ୍ନ, ତୁମ ଜ୍ୟାମିତି ବାକ୍ସର ତଳ ଗୁଡ଼ିକ ଗଣି ଲେଖ। ତାହେଲେ ପିଲାମାନେ, ତୁମେ ଯେଉଁ କମ୍ପାସ ବକ୍ସ ଅଛି ତାର କେତୋଟି ତଳ ଅଛି? ତାର 6ଟି ତଳ ଅଛି। ଖ ନମ୍ବର ପ୍ରଶ୍ନ, ତାର ଧାର ସଂଖ୍ୟା ଲେଖ। ତାର ଧାର ସଂଖ୍ୟା ହେଉଛି 12। ଘ ନମ୍ବର ପ୍ରଶ୍ନ, ତାର ଶୀର୍ଷ ସଂଖ୍ୟା ଲେଖ। ତାର ଶୀର୍ଷ ସଂଖ୍ୟା ହେଉଛି 8। ଘ ନମ୍ବର ପ୍ରଶ୍ନ, ବିପରୀତ ତଳ ଓ ଧାର ମଧ୍ୟରେ ସମ୍ପର୍କ କ'ଣ? ବିପରୀତ ତଳ ଆଉ ଧାର ମଧ୍ୟରେ ସମ୍ପର୍କ ହେଉଛି ସେଇଟା ଗୋଟେ ଆୟତ ଚିତ୍ରାକାର ହୋଇଯିବ। ଓ ନମ୍ବର ପ୍ରଶ୍ନ, ଜ୍ୟାମିତି ବାକ୍ସ ଖାତା ଉପରେ ରଖି ଚାରିଧାର କଲମରେ ଗାର ଟାଣିଲେ କି ପ୍ରକାର ଚିତ୍ର ପାଇବ? ତୁମେ ଯଦି ତୁମ ଜ୍ୟାମିତି ବାକ୍ସକୁ ରଖି ତା ଉପରେ ଯଦି ଆମେ ଗାର ଟାଣିବା ଖାତା ଉପରେ ରଖି, ତାହେଲେ ସେଇଟା କ'ଣ ହେଇଯିବ? ସେଇଟା ଗୋଟେ ଆୟତ ଚିତ୍ର ହୋଇଯିବ। ଚ ନମ୍ବର ପ୍ରଶ୍ନ, ଜ୍ୟାମିତି ବାକ୍ସ ପରି ତୁମେ ଆଉ 4ଟି ବସ୍ତୁର ନାମ ଲେଖ। ଜ୍ୟାମିତି ବାକ୍ସ ଭଳି ତାମାନେ କ'ଣ? ଆୟତାକାର ଚିତ୍ର ଭଳି ବା ଆୟତାକାର ଚିତ୍ର କ'ଣ ଆୟତଘନ ବସ୍ତୁ ଭଳି ଆମେ କ'ଣ କ'ଣ ଅଛି? ଆମ ବହି, ଆଉ ହେବ ଆମ ଇଟା, ଆଉ ଆମ ବାକ୍ସ, ଆଉ ମୋବାଇଲ। ନମ୍ବର 2, ଲୁଡ଼ୁ ଗୋଟିର ତଳ ସଂଖ୍ୟା କେତେ? ଲୁଡ଼ୁ ଗୋଟିର ତଳ ସଂଖ୍ୟା ହେଉଛି 6। ନମ୍ବର ଖ, ଧାର ସଂଖ୍ୟା କେତୋଟି? ଧାର ସଂଖ୍ୟା ହେଉଛି 12ଟି। ଗ, ଶୀର୍ଷ ସଂଖ୍ୟା କେତୋଟି? ଶୀର୍ଷ ସଂଖ୍ୟା 8ଟି। ଘ ନମ୍ବର ପ୍ରଶ୍ନ, ତୁମ ଖାତାରେ ଲୁଡ଼ୁ ଗୋଟି ରଖି 4 ଧାର ଗାର ପକାଇଲେ କେଉଁ ପ୍ରକାର ଚିତ୍ର ପାଇବ? ଆମେ ଯଦି ଗୋଟେ ଲୁଡ଼ୁ ଗୋଟିକୁ ଆମେ ରଖିକି ଖାତା ଉପରେ ଯଦି ଗାର ପକାଇବା, ତାହେଲେ କ'ଣ ହେବ? ସବୁ ବାହୁ ସମାନ ହେଇଯିବ। ସବୁ ବାହୁ ସମାନ କହିଲେ କ'ଣ ହେବ? ବର୍ଗ ଚିତ୍ର। ଓ ନମ୍ବର ପ୍ରଶ୍ନ, ଲୁଡ଼ୁ ଗୋଟିକୁ କେଉଁ ପ୍ରକାର ଘନ ବସ୍ତୁ କୁହାଯାଏ? ଲୁଡ଼ୁ ଗୋଟିକୁ ସମଘନାକାର ବସ୍ତୁ କୁହାଯାଏ। ଚ ନମ୍ବର ପ୍ରଶ୍ନ, ଲୁଡ଼ୁ ଗୋଟି ପରି ଆଉ ଏକ ବସ୍ତୁର ନାମ ଲେଖ। ଆଉ ଗୋଟିଏ ବସ୍ତୁର ନାମ ଲେଖିବା ପାଇଁ କହିଛି। ଲୁଡ଼ୁ ଗୋଟି ଭଳି ଆଉ କ'ଣ ହେଇପାରିବ? ଆମ ବିଦ୍ୟାଳୟକୁ ଯେଉଁ ଆସୁଛି ଚକ୍ ବାକ୍ସ, ସେଇଟା ହେଇପାରିବ। ଗିଫ୍ଟ ବକ୍ସ ବି ହେଇପାରିବ। ଆଉ ଆମ ଘରମାନଙ୍କରେ ଯେଉଁ ପାଣି ଟାଙ୍କି କରାଯାଉଛି ସେଇଟା ବି ହେଇପାରିବ। ତୁମେ ଯେକୌଣସି ଗୋଟିଏ ଲେଖିବ, ଚକ୍ ବାକ୍ସ ଲେଖିବ, ନହେଲେ ଗିଫ୍ଟ ବକ୍ସ ଲେଖିବ। ନମ୍ବର 3, ବଲ୍ର କେତୋଟି ତଳ ଅଛି? ବଲ୍ର ଗୋଟିଏ ତଳ ଅଛି। ଖ ନମ୍ବର ପ୍ରଶ୍ନ, ବଲ୍ କେଉଁ ପ୍ରକାର ଘନ ବସ୍ତୁ ଅଟେ? ବଲ୍ ଗୋଟିଏ ଗୋଲକ ଘନ ବସ୍ତୁ ଅଟେ। ଗ ନମ୍ବର ପ୍ରଶ୍ନ, ବଲ୍ ପରି ଆଉ ଏକ ବସ୍ତୁର ନାମ ଲେଖ। ବଲ୍ ପରି ଆଉ ଏକ ବସ୍ତୁ ହେଉଛି କ'ଣ? କାଚବାଟି ଲେଖିପାରିବ, ତୁମେ ଫୁଟବଲ୍ ବି ଲେଖିପାରିବ। ନମ୍ବର 4, ଜୋକର ଟୋପିକୁ ଦେଖ ଓ ଲେଖ। ଦେଖ, ଏଠାରେ ଗୋଟେ ଟୋପି ଅଛି, ଜୋକର ଯେଉଁ ଟୋପି ପିନ୍ଧେ। ତାହେଲେ ପ୍ରଶ୍ନ 6ଟି ପ୍ରଶ୍ନ ଅଛି। କ ନମ୍ବର ପ୍ରଶ୍ନ, ଏହାର ସମତଳ ସଂଖ୍ୟା କେତୋଟି? ତାହେଲେ ଏଇ ଟୋପିର କେତୋଟି ସମତଳ ଅଛି? 2ଟି ସମତଳ ଅଛି। ଖ ନମ୍ବର ପ୍ରଶ୍ନ, ବକ୍ରତଳ ସଂଖ୍ୟା କେତୋଟି? ବକ୍ରତଳ ସଂଖ୍ୟା ଗୋଟିଏ। ବକ୍ରଧାର ସଂଖ୍ୟା କେତୋଟି? ବକ୍ରଧାର ମଧ୍ୟ ଗୋଟିଏ। ଶୀର୍ଷବିନ୍ଦୁ ସଂଖ୍ୟା କେତୋଟି? ତାର ଯେଉଁ ଉପର ଟିପି ସେଇଟାକୁ ଶୀର୍ଷବିନ୍ଦୁ କୁହାଯାଏ, ସେଇଟା ବି ଗୋଟିଏ। ଏହା କି ପ୍ରକାର ଘନ ବସ୍ତୁ? ଏହା ହେଉଛି କୋନ୍। ଚ ନମ୍ବର ପ୍ରଶ୍ନ, ଏହିପରି ଆଉ ଏକ ଘନ ବସ୍ତୁର ନାମ ଲେଖ। ଏହିପରି କ'ଣ ବସ୍ତୁ ତୁମେ ଦେଖିଛ? ତୁମେ ତ ପ୍ରତ୍ୟେକ ବର୍ଷ ନିଜର ବର୍ଥଡେ କରୁଥିବ, ସେଇ ବର୍ଥଡେ ଟୋପିକି ବି ଆମେ କୋନ୍ କହିପାରିବା। ଆଉ କ'ଣ ପିଲାମାନେ ଖରାଦିନ ଆସିଲେ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ପାଅ, ତାହେଲେ କୋନ୍ ଆଇସ୍କ୍ରିମ୍ ବି ହେଇପାରିବ। ଆଉ ଆମ ଗାଜର ବି ହେଇପାରିବ, ଆଉ ଆମର ମୂଳା ବି ହେଇପାରିବ। 5 ନମ୍ବର ପ୍ରଶ୍ନ, ରୁଲ ବାଡ଼ି ଦେଖ ଓ ଲେଖ। ଦେଖ, ଏଠାରେ ଗୋଟେ ରୁଲ ବାଡ଼ି ଦେଇଛି। କ ନମ୍ବର ପ୍ରଶ୍ନ, ସମତଳ କେତୋଟି? ଗୋଟେ ରୋଲ୍ ବାଡ଼ିର କେତୋଟି ସମତଳ ଥାଏ? ଦୁଇଟି ସମତଳ ଥାଏ। ଖ ନମ୍ବର ପ୍ରଶ୍ନ, ବକ୍ରତଳ କେତୋଟି? ବକ୍ରତଳ ଏକଟି। ଗ ନମ୍ବର ପ୍ରଶ୍ନ, ବକ୍ରଧାର କେତୋଟି? ବକ୍ରଧାର ଦୁଇଟି। ଘ ନମ୍ବର ପ୍ରଶ୍ନ, ଏହା କି ପ୍ରକାର ଘନବସ୍ତୁ? ଏହା ହେଉଛି ସିଲିଣ୍ଡର। ଓ ଆଉ ଏକ ଘନ ବସ୍ତୁର ନାମ ଲେଖ। ଆଉ ଏକ ଘନ ବସ୍ତୁର ନାମ ହେଇପାରିବ କ'ଣ? ଆମର ଏଠି ତ ରୁଲ୍ ବାଡ଼ି ଦେଇଦେଇଛି, ଆମେ ପେନସିଲ୍ ଲେଖିପାରିବା, ପେନ୍ ଲେଖିପାରିବା, ପାଇପ୍ ଲେଖିପାରିବା। ନମ୍ବର 6, ନିମ୍ନଲିଖିତ ସାରଣୀ ପୂରଣ କର। ଦେଖ, ଏଠି ଗୋଟେ ସାରଣୀ ଦେଇଛି। ତାହେଲେ ଦେଖ, ଘନ ବସ୍ତୁର ନାମ ଗୁଡ଼ିକ ଦେଇଦେଇଛି, ଆୟତ ଘନ, ସମଘନ, ଗୋଲକ, ସିଲିଣ୍ଡର, କୋନ୍। ତାହେଲେ ଆୟତ ଘନର ସମତଳ ସଂଖ୍ୟା କେତୋଟି? ଛଅଟି। ଆୟତ ଘନର ଧାର କେତୋଟି? 12ଟି। ଆଉ ଆୟତ ଘନର ଶୀର୍ଷ ହେଉଛି ଆଠଟି। ଆୟତ ଘନର ବକ୍ରତଳ ନାହିଁ କି ବକ୍ରଧାର ମଧ୍ୟ ନାହିଁ। ସମଘନର ଠିକ୍ ସେହିଭଳି ଧାର ସଂଖ୍ୟା, ସମତଳ ସଂଖ୍ୟା ଆଉ ଶୀର୍ଷ ସଂଖ୍ୟା ଆୟତ ଘନ ସହିତ ସମାନ। ଗୋଲକର କେବଳ ବକ୍ରତଳ ଅଛି ଆଉ ଗୋଟିଏ, ଆଉ ଗୋଲକର ସମତଳ ନାହିଁ, ଧାର ନାହିଁ, ବକ୍ରଧାର ନାହିଁ କି ଶୀର୍ଷ ବି ନାହିଁ। ସିଲିଣ୍ଡର ସମତଳ କେତୋଟି? ଦୁଇଟି। ବକ୍ରତଳ ଗୋଟିଏ, ଧାର ଦୁଇଟି, ବକ୍ରଧାର ଦୁଇଟି। ତାମାନେ ଧାର ଯେଉଁଟା ସେଇଟା ବକ୍ରଧାର, ତେଣୁ ଏଠି ଦୁଇ ଦୁଇ ଲେଖାଗଲା। ଆଉ ସିଲିଣ୍ଡରର କୌଣସି ଶୀର୍ଷ ନାହିଁ। କୋନ୍, କୋନ୍ର ସମତଳ ସଂଖ୍ୟା ଗୋଟିଏ, ବକ୍ରତଳ ମଧ୍ୟ ଗୋଟିଏ, ଧାର ମଧ୍ୟ ଗୋଟିଏ। ଯେଉଁଟା ଗୋଟିଏ ଧାର ସେଇଟା ହେଉଛି ବକ୍ରଧାର, ଆଉ ଶୀର୍ଷ ମଧ୍ୟ ଗୋଟିଏ। 7 ନମ୍ବର ପ୍ରଶ୍ନ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। 7 ନମ୍ବର କ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଓ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ତାହାକୁ ଡେସ୍କ ଚିତ୍ର କହିବା। ତାହେଲେ ପିଲାମାନେ କୁହ, ଯେଉଁ ଚତୁର୍ଭୁଜ ପ୍ରତ୍ୟେକ କୋଣ 90 ଡିଗ୍ରୀ ଆଉ ବାହୁ ଗୁଡ଼ିକ ସମାନ, ବାହୁ ଗୁଡ଼ିକ ସମାନ କହିଲେ ତ ଆଉ 90 ଡିଗ୍ରୀ ଯଦି ହେଉଥିବ ତାହେଲେ ତାହା ହେଇଯିବ କ'ଣ? ବର୍ଗ ଚିତ୍ର। ଖ ନମ୍ବର ପ୍ରଶ୍ନ, ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହା କି ଚିତ୍ର? ଏଠି ଦେଖ, ସେ କହିଛି ଚତୁର୍ଭୁଜର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଯାହାର କାହାର ବିପରୀତ ବାହୁର ଦୈର୍ଘ୍ୟ ସମାନ କି? ଆୟତ ଚିତ୍ରର, ଆଉ ଆୟତ ଚିତ୍ରର ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀ। ତାହେଲେ ଆନ୍ସର କ'ଣ ହେଇଯିବ? ଆୟତ ଚିତ୍ର। ଗ ନମ୍ବର ପ୍ରଶ୍ନ, ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର, ତାହା ଡେସ୍କ ଚିତ୍ର ଅଟେ। ଦେଖ, ଗୋଟେ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ହେଇଥିବ, ପୁଣି ତାହା କ'ଣ ହେଇଥିବ? ତାହା ସମାନ୍ତର ହୋଇଥିବ। ତାହେଲେ ତାହା କ'ଣ ହେଇଯିବ? ତାହା ଏକ ସାମନ୍ତରିକ ଚିତ୍ର ହୋଇଯିବ। ଘ ନମ୍ବର ପ୍ରଶ୍ନ, ଯେଉଁ ଚତୁର୍ଭୁଜର ଚାରିଟି ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର, ତାହାକୁ ଡେସ୍କ ଚିତ୍ର କହନ୍ତି। ଯେଉଁ ଚତୁର୍ଭୁଜର ଚାରୋଟି ଯାକର ବାହୁର ଦୈର୍ଘ୍ୟ ସମାନ, ସମାନ ହେଲେ ବର୍ଗଚିତ୍ର, ସମାନ୍ତର କହୁଛି, ସମାନ୍ତର କହିଲେ କ'ଣ ହେଇଯିବ? ରମ୍ବସ୍। ଆନ୍ସର ହେଇଯିବ ରମ୍ବସ୍। 1 ନମ୍ବର, ଯେଉଁ ଚତୁର୍ଭୁଜର ଦୁଇଟି ବାହୁ ସମାନ୍ତର, ତାହାକୁ ଡେସ୍କ ଚିତ୍ର କହନ୍ତି। ଯେଉଁ ଚତୁର୍ଭୁଜର ଦୁଇଟି ବାହୁର ଦୁଇଟି ବାହୁ ସମାନ୍ତର, ଯଦି ସମାନ ଅନ୍ତର ରହିବେ ଦୁଇଟି ବାହୁ, ତାହେଲେ କ'ଣ ହେଇଯିବ? ସେଇଟା ହେଇଯିବ ଟ୍ରାପିଜିୟମ୍। ତାହେଲେ ପିଲାମାନେ, ଆଜି ଆମେ 1 ଠାରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିଲେ, ଆଉ ବଳକା ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ପାର୍ଟ 2ରେ ନେଇକି ଆସିବି। ପାର୍ଟ 1 ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ତାହେଲେ ପିଲାମାନେ, ଆଜି ପାଇଁ 1 ଠାରୁ 7 ନମ୍ବର ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓରେ ନେକ୍ସଟ ଆମ 8 ନମ୍ବର ଠାରୁ ଆମର କେତେ ପର୍ଯ୍ୟନ୍ତ ଅଛି? ଆମର 15 ନମ୍ବର ପର୍ଯ୍ୟନ୍ତ କରିବା। ଜୟ ଶ୍ରୀରାମ।